କଳାହାଣ୍ଡି ଜିଲ୍ଲା ବେହେରାଠାରେ ଚାଲିଥିବା ଦଣ୍ଡପଟ ଚମ୍ପିଆନ୍ ଟ୍ରଫି କ୍ରିକେଟ୍ ଫାଇନାଲ୍ ମ୍ୟାଚ୍ରେ ଝରିଆଗୁଡ଼ା ଦଳ ବିଜୟୀ ହୋଇ 2021ର ଚମ୍ପିଆନ୍ ହୋଇଛି। ବେହେରା ହାଇସ୍କୁଲ ପଡ଼ିଆରେ ଏହି ଫାଇନାଲ୍ ଖେଳ ବ୍ୟାନର୍ ଓ ଝରିଆଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାନର୍ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ବିଶିଷ୍ଟ ମ୍ୟାଚ୍ରେ 16 ଓଭର 4 ବଲ୍ ଖେଳି 134 ରନ୍ ସଂଗ୍ରହ କରି ସମସ୍ତ ଖେଳାଳି ଆଉଟ୍ ହୋଇଥିଲେ। ତେବେ ଝରିଆଗୁଡ଼ା ଦଳ ମାତ୍ର 11 ଓଭର ଖେଳି 2 ଖେଳାଳି ହରାଇ ବିଜୟୀ ହୋଇଥିଲେ। ଗନପାଟ ଚମ୍ପିଆନ୍ ଟ୍ରଫିର ଆଜି ଅନ୍ତିମ ଦିବସ ଏବଂ ଆଜିର ଦିବସରେ ଆମ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଜିଲ୍ଲାର ମାନନୀୟ ସାଂସଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ବେହେରା ଅଞ୍ଚଳର ଯୁବକମାନେ ଯେଭଳି ଭାବରେ ଅତି ସୁନ୍ଦର ଭାବରେ ଖେଳକୁ ପରିଚାଳନା କରେ ଏବଂ ତା ସହିତ ଏତେ ଶୃଙ୍ଖଳିତ ଭାବରେ ଆଜି ଖେଳ ହେଲା ଏବଂ ଉଭୟ ଦଳର ଖେଳାଳିମାନେ ମଧ୍ୟ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ତେଣୁ ମୁଁ ସର୍ବପ୍ରଥମେ ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ଉଦ୍ୟୋକ୍ତାମାନେ ଯଦି ଠିକ୍ ଭାବରେ ଖେଳକୁ ପରିଚାଳନା କରିନଥାନ୍ତେ ତାହେଲେ ଆଜି ଏତେ ସୁନ୍ଦର ଖେଳ ଏଠି ହୋଇନଥାନ୍ତା ଏବଂ ଦର୍ଶକ ମଧ୍ୟ ଏଠୁ ଆଜି ପ୍ରାୟ 10,000ରୁ ଉର୍ଦ୍ଧ ଦର୍ଶକ ଏଠି ଉପସ୍ଥିତ ଥିଲେ। ତେଣୁ ବହୁତ ସୁନ୍ଦର ଖେଳ ହେଲା। ମୁଁ ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି। ଖୁସି ଲାଗୁଛି ଯେ କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳ ଦଣ୍ଡପାଟ ଅଞ୍ଚଳ ବେହେରା ଅଞ୍ଚଳରେ ଯେଉଁ ଚମ୍ପିଅନ୍ସ ଟ୍ରଫି ଦଣ୍ଡପାଟ ଚମ୍ପିଅନ୍ସ ଟ୍ରଫି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହୋଇଛି ଏବଂ ଏଥିରେ 2ଟି ଦଳ ଭଲ ଖେଳିଛନ୍ତି ଏବଂ ହଜାର ହଜାର ଦର୍ଶକ ଏଥିରେ ସାମିଲ ହୋଇଛନ୍ତି। ତେଣୁ 2ଟି ଦଳକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଆୟୋଜକ ମଣ୍ଡଳୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହି ଅଞ୍ଚଳର ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଉତ୍ସାହ ଦେଇଛନ୍ତି ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ସାଂସଦ ରମେଶ ମାଝୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ପ୍ରମୁଖ ଯୋଗ ଦେଇଥିଲେ। ଚମ୍ପିଆନ୍ ଟ୍ରଫି ଓ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ପଡ଼ିଆରେ ଖଚାଖଚ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ଖେଳ ପରିଚାଳନା ଟଙ୍କଧର ପାଣିଗ୍ରାହୀ ଓ ଅଜୟ ପଣ୍ଡା କରିଥିଲେ। ଏଥିରେ କମିଟିର ସଦସ୍ୟବୃନ୍ଦ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁବାସ ବାଗଙ୍କ ରିପୋର୍ଟ, ଆମ ଟିଭି।